ଏକଥା ଅଭିଯୋଗ ଆସିଥିଲା ଯେ ସେ ମହମ୍ମଦ ରାଜା ସହିତ ଶାସକ ଦଳର ପାୱାରଫୁଲ ବିଧାୟକଙ୍କର ଲିଙ୍କ ଅଛି। ହଁ, ଲିଙ୍କ ଅଛି। ସୁଶାନ୍ତ ସିଂ ଏବଂ ତା ଭାଇ ସୁବ୍ରତ ସିଂର ସେ ଖାସ ଲୋକ। ବିଜେଡ଼ିର ଭୋଟ ଏଇ ଦେଶ ବିରୋଧୀ ତତ୍ତ୍ୱ। ହଁ, ସବୁ ଦେଶ ବିରୋଧୀ। ଶାଗୁଆ ପତାକା ପରା ବିଜେଡ଼ିର ପତାକା କ'ଣ ରଙ୍ଗ କ'ଣ? ଶାଗୁଆ। ଆଉ ପାକିସ୍ତାନର ରଙ୍ଗ ପତାକା ରଙ୍ଗ କ'ଣ? ଶାଗୁଆ। ସବୁଜ ସବୁଜ ମିଶିଛି ନା। ସୁଶାନ୍ତ ସିଂ ଦେଉଛନ୍ତି ଦଙ୍ଗାକାରୀଙ୍କୁ ବିରିୟାନୀ ଜେଲ୍ ଭିତରେ। ଜେଲ୍ ଭିତରେ ଅର୍ଥାତ୍ ଏଇ ପୁରା କନ୍ସ୍ପିରେସି ପଛରେ କେଉଁଟା କେଉଁଠି ସୁଶାନ୍ତ ସିଂଙ୍କର ହାତ ଅଛି? ନିଶ୍ଚିତ ଭାବରେ। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ସହ ଆମ୍ନାସାମ୍ନା ଆଜି ସନ୍ଧ୍ୟା 7:30। Presenting sponsor, handcrafting blessings since 1936, Kimji।